ଆପଣ କେବେ ଭାବିଛନ୍ତି କି ଭଗବାନ ଆମକୁ ସବୁଠାରୁ ଶୀର୍ଷରେ ଆଖି ଦେଇଛନ୍ତି କାହିଁକି? ଯଦି ସେ ଚାହାନ୍ତି ସେ ମଧ୍ୟ ଏହାକୁ ପାଦରେ ବି ଦେଇପାରିଥାନ୍ତା। ସେ ଏହା କରିଥିଲା ଯାହାଦ୍ୱାରା ସେ ବହୁତ ଦୂର ପର୍ଯ୍ୟନ୍ତ ଦେଖିପାରିବ ଏବଂ ଆମର ମସ୍ତିଷ୍କକୁ ସବୁଠାରୁ ଶୀର୍ଷରେ ଦେଲା ଆମେ ବହୁତ ଦୂର ପର୍ଯ୍ୟନ୍ତ ଚିନ୍ତା କରିପାରିବା। ଆଉ କେତେ ମୂର୍ଖ ଲୋକ ଅଛନ୍ତି ସମ୍ପତ୍ତି ଲୋଭରେ ସନ୍ତୁଷ୍ଟ ହୋଇ ଅନ୍ୟକୁ ଠକି ଦିଅନ୍ତି, ତାହା ସହିତ ପ୍ରେମ କରନ୍ତି, ଲୋଭ କରନ୍ତି। ଏହି କଥାକୁ ଥରେ ବୁଝନ୍ତୁ। ବର୍ତ୍ତମାନ ଟିକେ ଲାଭ ନେଇଯିବ କିନ୍ତୁ ଭବିଷ୍ୟତରେ ତୁମର ବହୁତ କ୍ଷତି ପହଞ୍ଚାଇବ। ଆପଣମାନେ ମହାନ ବ୍ୟକ୍ତିଙ୍କ ନାମ ନିଶ୍ଚୟ ଶୁଣିଥିବ। ସେମାନେ ଭବିଷ୍ୟତ ଦେଖିପାରିବେ, ଏହା ପ୍ରକୃତରେ ହୁଏ ନାହିଁ। ସେ ବହୁତ ଦୂର ପର୍ଯ୍ୟନ୍ତ ଚିନ୍ତା କରିପାରିବେ। ସେମାନେ ଜାଣିଥିଲେ ମୁଁ ଆଜି କାହା ସହିତ ଖରାପ କାମ କରିବି ଆସନ୍ତାକାଲି ମୋ ସହିତ ଖରାପ ହେବ। ଯଦି ମୁଁ ଆଜି ଭଲ କାମ କରିବି ଆସନ୍ତାକାଲି ମୋ ସହିତ ଭଲ ହେବ। ସେଥିପାଇଁ ତୁମେ ବହୁତ ଦୂରକୁ ଚିନ୍ତା କରନ୍ତୁ ଏବଂ ତୁମର ଭବିଷ୍ୟତ ଦେଖିପାରିବେ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ଲାଇକ୍, ସେୟାର, କମେଣ୍ଟ ଏଣ୍ଡ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଥ୍ୟାଙ୍କ ୟୁ।